ସମୟର ସଦୁପଯୋଗ କେମିତି କରିବେ, ଏ ଭିଡ଼ିଓ ଆପଣ ଦେଖିଲେ ନିଶ୍ଚିନ୍ତ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ସେ ବିଷୟରେ ଜାଣିପାରିବେ। ଆଜିକାଲିକା ପିଲାମାନେ ପ୍ରାୟତଃ ସମୟକୁ ତାଙ୍କର ନଷ୍ଟ କରି ଚାଲିଥାନ୍ତି। ସମୟକୁ ଠିକ୍ ଭାବରେ ସଦୁପଯୋଗ ନ କରିବାରୁ ସେମାନଙ୍କର ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ପାରନ୍ତି ନାହିଁ। ଯଦି ଆପଣମାନେ ନିଜ ଟାଇମ୍କୁ କେମିତି ଆପଣମାନେ ମ୍ୟାନେଜ୍ କରିବେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଥିରୁ ନିଶ୍ଚିନ୍ତ ସେ ବିଷୟରେ ଫୁଲ୍ ଇନଫର୍ମେସନ୍ ମିଳିପାରିବ। ଟାଇମ୍ର ସଦୁପଯୋଗ କରିବା ପାଇଁ ହେଲେ ଆପଣମାନଙ୍କୁ ପାଞ୍ଚଟି କଥା ନିହାତି ଜାଣିବା ପାଇଁ ପଡ଼ିବ। ସେ ପାଞ୍ଚଟି କଥା କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମ କଥାଟି ହେଉଛି, ମୋବାଇଲ ଏବଂ ଟିଭି ଆପଣଙ୍କର ଦରକାର ହିସାବରେ ୟୁଜ୍ କରନ୍ତୁ। ଅତ୍ୟଧିକ ୟୁଜ୍ କରିବା ବିଲକୁଲ ବି ଭଲ ନୁହେଁ। ଏହା କରିବା ଫଳରେ ଆପଣଙ୍କର ଟାଇମ୍ ବହୁତ ମାତ୍ରାରେ ୱେଷ୍ଟ ହୋଇଥାଏ। ଆସନ୍ତୁ କେମିତି ଜାଣିବା। ଆପଣମାନେ ଯଦି ଧରି ନିଅନ୍ତୁ, ମୋବାଇଲରେ କିଛି ଆପଣମାନେ ଚାଟିଂ କଲେ କିମ୍ବା କିଛି ଗେମ୍ ଖେଳିଲେ କିମ୍ବା ଟିଭିରେ କୌଣସି ସିରିଏଲ୍ ଦେଖିଲେ କିମ୍ବା ମୁଭି ଦେଖିଲେ, ଏହା କରିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ, ଧରି ନିଅନ୍ତୁ ଏକ ଘଣ୍ଟା ଆପଣମାନେ ଟିଭି ଦେଖିଲେ, କିନ୍ତୁ ଏକ ଘଣ୍ଟା ଟିଭି ଆପଣ ତ ଦେଖିଲେ, କିନ୍ତୁ ଆପଣଙ୍କ ମାଇଣ୍ଡରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରେସର ରହିଥାଏ। ଆପଣମାନେ କ'ଣ କ'ଣ ଟିଭିରେ ଦେଖିଥିଲେ, ସେସବୁ ଜିନିଷ ଆପଣଙ୍କ ମାଇଣ୍ଡରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ଏମିତିକି ଦିନସାରା ମଧ୍ୟ ଆପଣଙ୍କ ମାଇଣ୍ଡରେ କିଛି କିଛି ପିଲାମାନଙ୍କର ଚାଲିଥାଏ। ତ ଏହା ଫଳରେ ଆପଣଙ୍କର ମାଇଣ୍ଡ ବହୁତ ମାତ୍ରାରେ ଡିଷ୍ଟର୍ବ ହେବା ଫଳରେ ଆପଣ କୌଣସି ବି କାର୍ଯ୍ୟ କରିପାରନ୍ତି ନାହିଁ ଆଉ ଆପଣଙ୍କର ଟାଇମ୍ ବହୁତ ମାତ୍ରାରେ କ୍ଷତି ହୋଇଥାଏ। ଯଦି ଆପଣମାନେ ଅତ୍ୟଧିକ ୟୁଜ୍ କରୁଥାନ୍ତି ମୋବାଇଲ କିମ୍ବା ଟିଭିକୁ, ଆପଣ ୟୁଜ୍ କରନ୍ତୁ ନାହିଁ। ସେକେଣ୍ଡରେ ମୁଁ ଆପଣମାନଙ୍କୁ କହିବି, ଆଜିର କାମକୁ ଏବେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କାମ ଯଦି ଆପଣ ଆଜି ସାରିଦେବେ, ତାହେଲେ ଆପଣଙ୍କୁ କାଲି କିଛି ଟାସ୍କ କରିବା ପାଇଁ ପଡ଼ିବନି। କାଲିର କାମକୁ ଆପଣ କାଲି ହିଁ କରିବେ। ଯଦି ଆପଣମାନେ ଆଜିର କାମକୁ ଟାସ୍କ କରିକି କାଲି ପାଇଁ ରଖିଦେବେ, ତାହେଲେ କାଲି କାମ ମଧ୍ୟ ଆପଣଙ୍କର ପେଣ୍ଡିଂ ହେଇକି ରହିଯାଇଥାଏ। ଏହା କରିବା ଦ୍ୱାରା ଟାଇମ୍ରେ ଆପଣଙ୍କର ଭଲ ଭାବରେ ମ୍ୟାନେଜମେଣ୍ଟ ହୋଇପାରିବ ନାହିଁ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଆଜିର କାମକୁ ଏବେ ହିଁ କରିକି ସାରିଦେବା ପାଇଁ। ଏହା କରିବା ଫଳରେ ଆପଣଙ୍କ ଟାଇମ୍ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ ହୋଇପାରିବ। ଗୋଟିଏ ଦିନରେ ଆପଣମାନେ ଅତ୍ୟଧିକ ଶୋଇଲେ ମଧ୍ୟ ଆପଣଙ୍କ ଟାଇମ୍ ୱେଷ୍ଟ ହୋଇଥାଏ। ଧରି ନିଅନ୍ତୁ, ଆପଣମାନେ ଗୋଟେ ଦିନରେ 6ରୁ 7 ଘଣ୍ଟା ଶୋଇବା ଆବଶ୍ୟକ। ଯଦି ଆପଣମାନେ, କିଛି ପିଲା ଅଛନ୍ତି, 8ରୁ 9 ଘଣ୍ଟା ଶୋଇଥାନ୍ତି କିମ୍ବା 10 ଘଣ୍ଟା ଶୋଇଥାନ୍ତି, ଏହା କରିବା ଦ୍ୱାରା ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ତା ସହିତ ସେମାନେ ବହୁତ ଗୁଡ଼ିଏ ସମୟକୁ ମଧ୍ୟ ୱେଷ୍ଟ କରିଥାନ୍ତି। ଏହା ଯଦି କରୁଥାନ୍ତି, ଏହା ମଧ୍ୟ ବିଲକୁଲ ବି କରନ୍ତୁ ନାହିଁ। ନେକ୍ସଟ ମୁଁ ଆପଣଙ୍କୁ କହିବି, ଏକ ପରଫେକ୍ଟ ଟାଇମ୍ ଟେବୁଲ୍ ବନେଇ ନିଅନ୍ତୁ। ଆପଣ କେଉଁ ଟାଇମ୍ରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଯଦି ପରଫେକ୍ଟ ଟାଇମ୍ ଟେବୁଲ୍ ବନେଇଦେବେ, ତାହେଲେ ଆପଣଙ୍କର ଟାଇମ୍ ମଧ୍ୟ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟ ହେବ। ଆପଣଙ୍କର ସମୟ ବିଲକୁଲ ବି ନଷ୍ଟ ହେବ ନାହିଁ। ଯଦି ଆପଣ ଏହା କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଏହା କରିବା ଆପଣଙ୍କ ପାଇଁ ବିଲକୁଲ ହିଁ ଭଲ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏହା କରିବା ଫଳରେ ଆପଣଙ୍କୁ ମୋର ସମସ୍ତ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.